ଆସନ୍ତୁ ଦେଖିବେ, ଆମ ଘରେ ବଉଳ ଅମାବାସ୍ୟା ପାଇଁ ଗଇଁଠା ପିଠା ତିଆରି ହେଇଥିଲା। ତା ରେସିପି ଆପଣମାନଙ୍କୁ ଦେଖିବେ। ଏଇଟା ଗୋଟେ ଟାଇପ୍ର ରେସିପି ଆପଣମାନଙ୍କୁ ସେୟାର କରୁଛି। ଏମିତି ଲଙ୍ଗ୍ ଟାଇପ୍ର ସେପ୍ର ମାନେ ଗଇଁଠା ପିଠାଟା ତିଆରି ହେଇଥିଲା, ତା ରେସିପି ଆପଣମାନଙ୍କୁ ଦେଖାଉଛି। ଏଇଟା ନଡ଼ିଆ ମୋ ଭଉଣୀ ବସିକି ଏଠି କୋରୁଛି। ଦେଖନ୍ତୁ, ଭଲ ଭାବରେ ପ୍ଲେନ୍ ପ୍ଲେନ୍ କରିକି ନଡ଼ିଆଟା କେମିତି କୋରା ହେଉଛି। ଏତିକି ନଡ଼ିଆ କୋରା ହେଲା ହେଲା। ଆଉ ଏଇଟା ହେଲା ଅରୁଆ ଚାଉଳଟା। ଅରୁଆ ଚାଉଳଟା ଭଲ ଭାବରେ ବତୁରା ହେଇକି ରହିଥିଲା, ତାକୁ ଧୋଇ ଦେଇକି ଗ୍ରାଇଣ୍ଡରରେ ଦିଆ ହେଇଗଲା। ତାପରେ ଅଳେଇଚ 3ଟା ଆଉ ନଡ଼ିଆ ଯେଉଁ କୋରା ହେଇକି ରହିଥିଲା, ତା ଦେହରୁ ଅଳ୍ପ କିଛି ନଡ଼ିଆ କୋରା ଦିଆହେଲା। ତାପରେ ଟିକେ ପାଣି ଦେଇକି ଯେମିତି ଚକୁଳି ଚକୁଳି। ଦେଖନ୍ତୁ, ଏବେ ତାକୁ ସବୁ ଭଲ ଭାବରେ ପ୍ଲେନ୍ କରିକି ବଟାଯିବ। ଚାଉଳ ଚାଉଳ ଆଉ ନଡ଼ିଆ ଆଉ ସେ ଅଳେଇଚ ଯେଉଁ ପଡ଼ିଥିଲା, ଭଲ ଭାବରେ ଦେଖନ୍ତୁ, ଯେମିତି ଚକୁଳି ପିଠା ପାଇଁ ବଟାଯାଏ ସେମିତି ବଟା ହେଇଯାଇଛି। ଏଠି ହେଲା ପାଣି ଗରମ ହେଇଯାଇଛି, ତା ଦେହରେ ଲୁଣ ଆଉ କିଛି ଚିନି ଦିଆହେଇଛି। ତାପରେ ସେଇ ବଟାଟାକୁ ପକେଇକି ଭଲ ଭାବେ ମଣ୍ଡା ପିଠା ପାଇଁ ଜନ୍ତା ଯାଏ ସେମିତି ଜନ୍ତା ହେଇଯାଇଛି। ତାପରେ ଏମିତି ଛୋଟ ଛୋଟ କରିକି ସେପ୍ ଦିଆଯିବ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଲମ୍ବା ଲମ୍ବା ଟାଇପ୍ର ସେପ୍ଟା ଏଠି ଦିଆହେଇଛି। ଏଇଟା ହେଲା ମାନେ ଗଇଁଠାର ସେପ୍ଟା। ଏଇଟା ଗୋଟେ ସେପ୍ର, ଆଉ ଗୋଟେ ସେପ୍ର ରେସିପି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, କ୍ଷୀରଟା ପଡ଼ିଲା। 2 ପ୍ୟାକେଟ୍ କ୍ଷୀର ଦିଆହେଇଛି। ଏଠି ଗୋଟେ ଗ୍ଲାସ୍ ପାଣି, ତେଜପତ୍ର ଆଉ ଲୁଣ ଟିକେ ପଡ଼ିକି ଭଲ ଭାବରେ ଫୁଟିଲା। ଯେମିତି ଭଲ ଭାବରେ ଫୁଟି ସାରିଲା ପରେ ସେଇ ଯେଉଁ ଗଇଁଠା ପିଠାଟା ଯେଉଁଟା ତିଆରି ହେଇଥିଲା, ତାପରେ ଗୋଟେ ପରେ ଗୋଟେ ଏମିତି ସ୍ଲୋ କରିକି ପକେଇବେ। ତାକୁ ଜମାରୁ ଗୋଳେଇବେନି, ଗୋଳେଇଲେ ପିଠାଟା ଭାଙ୍ଗିଯିବ। ଏମିତି ଦେଖନ୍ତୁ, ଭଲ ଭାବରେ ସ୍ଲୋ ସ୍ଲୋ କରିକି ସବୁ ଗୁଡ଼ାକୁ ଏମିତି ଦେଇଦେବେ କ୍ଷୀରରେ। ଏମିତି ଦିଆ ହେଇଗଲା। ତାପରେ କିଛି ସମୟ ଫୁଟିବାକୁ ଛଡ଼ା ହେବ, ତାପରେ ଗୋଳା ହେବ। ତାପରେ କିଛି ସମୟ ଛଡ଼ା ହେଇଯାଇଥିଲା। ଦେଖନ୍ତୁ, ଆସ୍ତେ କିଣି ଏମିତି ସ୍ଲୋ କରିକି ଗୋଳା ହେଉଛି। ତାପରେ ଅଳେଇଚ ପଡ଼ିବ। ଅଳେଇଚଟା ପକେଇଲେ ଟେଷ୍ଟ ଲାଗେ, ସେଥିପାଇଁ ଅଳେଇଚ କିଛି ଛେଚା ହେଇକି ପଡ଼ିଲା। ତାପରେ ନଡ଼ିଆ କୋରାଟା ଯେଉଁ ବଳକା ଥିଲା, ତା ଦେହରେ ପକା ହେଇଗଲା। ତାପରେ ଇଏ ହେଇଗଲା କ'ଣ ମା, ତାପରେ ଚିନି ଦିଆହେବ, ମିଠା ପାଇଁ ଚିନି ଦିଆ ହେଇଗଲା। ଏଇଟା ହେଇଗଲା ଗଇଁଠା ପିଠା। କିଛି ସମୟ ଫୁଟି ସାରିଲା ପରେ ଏଇଟା ଗଇଁଠା ପିଠା ତିଆରି ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଏମିତି ଥରେ କରିକି ଦେଖିବେ, ଦେଖିବେ ବଢ଼ିଆ ଲାଗିବ।